ନ୍ୟାୟ ଅପେକ୍ଷାରେ ପୁରା ପରିବାର। ରାଜରାସ୍ତା କଡ଼ରେ ବିତିଗଲା ପାଞ୍ଚ ବର୍ଷ। ପ୍ରଶାସନିକ ସ୍ତରରେ ସବୁଠାରୁ ନ୍ୟାୟ ଭିକ୍ଷା ମାଗିଥିଲେ ବି ସେମାନଙ୍କୁ ନ୍ୟାୟ ଦେବାର ବିଫଳ ହୋଇଛି ରାଜ୍ୟ ପ୍ରଶାସନ। ବିଧାନସଭା ସମ୍ମୁଖରେ ଧାରଣା ଦେବା ପାଖାପାଖି ୟା ମଧ୍ୟରେ ପାଞ୍ଚ ବର୍ଷ ବିତିଯାଇଥିଲେ ମଧ୍ୟ ନ୍ୟାୟ ପାଇପାରୁନାହାନ୍ତି ପରିବାରବର୍ଗ। ନ୍ୟାୟ ପାଇଁ ମୁଣ୍ଡ ଚୁଟି ଏବେ ଜଟ ହୋଇଯାଇଥିବା ବେଳେ ପିଲାମାନେ ମଧ୍ୟ ପାଠ ପଢ଼ିବାରୁ ବଞ୍ଚିତ ହୋଇଛନ୍ତି। ଏଭଳି ଦୁଃଖଦାୟକ ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ପିପିଲି ନିର୍ବାଚନ ମଣ୍ଡଳୀରେ। ଖୋଦ ଶାସକ ବିଜେଡି ଦଳର ସରପଞ୍ଚ ଏଭଳି ଦୁର୍ଦ୍ଦଶା ପାଇଁ ଦାୟୀ ବୋଲି ଅଭିଯୋଗ ଆଣିଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀ କଣ୍ଟି ପଞ୍ଚାୟତ ନିଜିଗଡ଼ କୁରୁଖି ଗ୍ରାମର ସୁବାସିନୀ ଧଳ ଏବଂ ତାଙ୍କ ପୁଅ ନାରାୟଣ ଧଳ। ଉକ୍ତ ପୀଡ଼ିତା ପରିବାରଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି ଜାତୀୟ ଦଳିତ ମାଇନୋରିଟି ମହାସଂଘ। ତେବେ ମହାସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀଙ୍କ ସହଯୋଗରେ ଆଜି ପିପିଲି ଜଗନ୍ନାଥପୁରଠାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପୁରା ପରିବାର କୁହଭରା କଣ୍ଠରେ ନିଜର କ୍ଷୋଭ ପ୍ରକାଶ କରିଥିଲେ। କ'ଣ ସେଇ ସାମ୍ବାଦିକ ସମ୍ମିଳନୀ ତ ସୁବଳ ଧଳ ତାଙ୍କ ପୁଅ ସରପଞ୍ଚ ହୋଇଛି ପ୍ରକାଶ ଦଳ, ସେ ଆମର ସବୁ ଛଅ ଏକର ଜମି ଜବରଦସ୍ତି ଖାଉଛନ୍ତି। ଆଉ ମୋ ସ୍ୱାମୀଙ୍କର ଆଉ ମୋ ବାପା ଦେଇଥିବା ଯୌତୁକ ଗୋଟେ ଜାଗା ଏକ ଏକର ପଞ୍ଚସ୍ତରୀ, ତାକୁ ତା ଉପରେ ଘରଢିଘଟା ଘର କରିଛନ୍ତି ବାରବଖରା। ଆଉ ଏମିତି ହେଇକିରି ତ ସବୁଆଡ଼ୁ ଜବରଦସ୍ତି କରି ଖାଉଛନ୍ତି, ଆମର ସିସି କ୍ୟାମେରା କାଟି ନେଇଗଲେ। ଆଉ ପିଲାମାନେ ଯାଇକି ଧାରଣାରେ ବସିଲେ କେହି ନ ବୁଝା ସତ୍ତ୍ୱେ ସରକାର ଆମ କଥା କେହି ଆକ୍ଷେପ ନେଉନାହାନ୍ତି। ଆମ ପିଲାମାନେ ସବୁ ପାଠ ପଢ଼ିବା ସମୟ ଏଇନା ନାହିଁ, ଏ ସମୟରେ ଏକୋଇଶରେ କି ସେ ମୂର୍ଖ ଅଛନ୍ତି, ମୋ ଚାରି ଚାରିଟା ନାତି ନାତୁଣି ମୋର ଏମିତି ମୂର୍ଖ ହେଇକି ବୁଲୁଛନ୍ତି। ଆଉ ଘରେ ବି ପୁଅ ବହୁତ ତିନିଟା ପୁଅ, ଯୋଡ଼ାଏ ପୁଅ ବି ମୋର ବାହା ହେଇପାରୁନାହାନ୍ତି, ଘର ପରିସ୍ଥିତି ଭଲ ନାହିଁ, କେହି ନାହାନ୍ତି ଆଉ କେହି ବାହା ହେଇପାରୁନାହାନ୍ତି ଯୋଡ଼ାଏ ଗୋଟେ ପୁଅ ମୋର, ଆଉ ଘରେ କେହି ନାହାନ୍ତି, ଖାଲି ଏକୁଟିଆ ମୁଁ ଘରେ କୁକୁର ଭଳିଆ ପଡ଼ିଛି। ହଁ ସେମାନେ ତ ଧମକ ଦେଉଛନ୍ତି, କିଛି କରେଇ ଦେଉନାହାନ୍ତି, ତହସିଲଦାର ତ ଗଲେ ମାପ କରିବାକୁ, ସେ ଖାଲି ଡିମାର୍କେସନ୍ ଗୋଟା ନୋଟିସ୍ ଦେଇଦେଉଛନ୍ତି, ମାପ କରିକି ଦସ୍ତର ଫେରିକି ଆସୁଛନ୍ତି, କୌଣସି ଆକ୍ଷେପ କେହି ନେଉନାହାନ୍ତି। ଆଉ ଏମିତି କଥା ଆମେ ଅଭିଯୋଗ କରିଛୁ ଯେ ମୁଁ ପିଲାମାନେ ମୋର କହିବା କଥା, ଆପଣ ଯଦି ମୋ ପୁଅ ଟାଇପ୍ର ପୁଅମାନେ ହେଇଛ, ମୁଁ ଆପଣଙ୍କର ମା ମୁଁ ଅନୁରୋଧ କରି କହୁଛି, କିନ୍ତୁ ଆମକୁ ଯଦି ଏତିକି ସହଯୋଗ ହେବ ମୁଁ ଉପକୃତ ହୋଇପାରିବି, ମୋ ପିଲାମାନେ ଘରକୁ ଫେରିକିରି ଆସିବେ। ଆମେ ଭାଇ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା, ମୋର ଏଇ ଚାରିଟା ଛୋଟ ଛୁଆ, ମାନେ ତିନିଟା ଛୁଆ ଥିଲେ, ଯୋଡ଼େ ଛୁଆ ପାଠ ପଢ଼ୁଥିଲା, ଗୋଟାଏ ଛୁଆ କୋଳରେ ଥିଲା। ଆମେ ଯୋଡ଼େ ସିସି କ୍ୟାମେରା ଲଗାଇଥିଲୁ ଆମ ଘରେ, ଘରେ ଲଗାଇବା ଭିତରେ ଆମ ଦାଦା ପୁଅ ଭାଇ ପ୍ରକାଶ ଦଳ ସେ ସରପଞ୍ଚରେ ଠିଆ ହେଲେ। ଆମେ ଦୁଇଟା କ୍ୟାମେରା ଲଗାଇଥିଲୁ କାହିଁକିନା ଆମର ତାଙ୍କର ଆଜିକି ଚାଳିଶ ବର୍ଷ ହେଲା ଗଣ୍ଡଗୋଳ ହୋଇକି ଚାଲିଛି, ଜମିବାରୀ ସମ୍ପତ୍ତି କୋର୍ଟରେ କେସ୍ ଚାଲିଛି, ଆମେ କିଛି କରିପାରିବା? କୋର୍ଟ ଯାହା ରାୟ ଦେବ ସେଥିପାଇଁ ଆମେ ଅନେଇକି ବଇଛୁ, କୋର୍ଟ କିଛି ଡିସିସନ୍ ଦେଇପାରିଲାନି। ତାପରେ ଯେତେବେଳେ 2017 ଇଲେକ୍ସନ୍ ଠିଆ ହେଲା, ମୁଁ କ୍ୟାମେରା ଦୁଇଟା ଲଗାଇଲି, ମୋର କ୍ୟାମେରା ଦୁଇଟା ଯେତେବେଳେ କାଟି ନେଇଗଲା, ମୁଁ ଆସିଲି ପିପିଲି ଥାନାରେ ଏଫ୍ଆଇଆର୍ ଦେଲି, ମୋ ଏଫ୍ଆଇଆର୍ ରଖିଲେନି, ମୁଁ ସେଇଠୁ କଲେକ୍ଟର ପାଖକୁ ଗଲି, ପୁରୀ ଏସ୍ପିଙ୍କ ପାଖକୁ ଗଲି, ମୋ କଥା ଭାଇ କିଏ ବିଚାର କଲେନି, କହିଲେ ତୁ ଏବେ ଯଦି ପିଲା ଛୁଆଙ୍କୁ ନ ନେଇକି ନ ଯିବୁ ତାହେଲେ ମୋର ଇଲେକ୍ସନ୍ରେ ଫେରେ ଘାଟା ହେବ, ମୋ ବାପା ଆରଥରକ ହାରିଥିଲା ଫେରେ ମୁଁ ଏଥରକ ହାରିବି। ମୁଁ ଦେଖିଲି ଯେ ବାଡ଼ିଆ ପିଠା ହେଲେ ଲାଭ କିଛି ନାହିଁ, ଏହା କଥା ଅନୁସାରେ ପଳାଇବା ଜାଗାକୁ। ଆଉ ଯାଇ ପାଞ୍ଚ ବର୍ଷ ହେଲା ଧାରଣାସ୍ଥଳୀ ଦେହରେ, PMG ଛକ ଦେହରେ ପାଞ୍ଚ ବର୍ଷ ହେଲା ବସିଲେଣି, ଯେ କୌଣସି ଜନସାଧାରଣଠୁ ଆରମ୍ଭ କରି ମିଡ଼ିଆ ଭାଇଠୁ ଆରମ୍ଭ କରିକିରି କେତେ ବଡ଼ ବଡ଼ ଚାକିରି ଅଫିସରମାନେ ଯାଉଛନ୍ତି କହିଲେ ସେବାଟେ ଦେଖି କିଏ ଯାଉନାହାନ୍ତି? କିଏ ଦିନେ ବି ଆଜିକି ପାଞ୍ଚ ବର୍ଷ ହେଲା ଦିନେ ପଚାରିନାହାନ୍ତି ଯେ ପିଲାଏ ତୁମେ ଗଛମୂଳି ବ୍ୟାନର୍ଟା ବାନ୍ଧି କାୟଣ ପାଇଁ ବସିଛ? ମୋର ଗୋଟେ ଝିଅ ଏଇଠି ଅଛି ଛୋଟିଆଟିଏ, ସିଏ ଧାରଣାସ୍ଥଳୀରେ ଜନ୍ମ ହେଇଛି, ପୋଲିସ ବାଲା ତାକୁ ଧାରଣା ବୋଲି ଡାକୁଛନ୍ତି, ଏଇଠି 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 ତୁମରି ପଛପଟେ ସେ ପିଲାଟି ଠିଆ ହେଇଛି, ଦାଢ଼ିଟା ରହିଲା ତ ସିଏ ଯେଉଁଦିନ କଟା ହେବ, ଯେଉଁଦିନ ନ୍ୟାୟ ମିଳିବ, ଯେଉଁଦିନ ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବେ ସେଦିନ ଇଏ ଦାଢ଼ି କଟା ହେବ, ଫେର କଟା ହେବ କେଉଁଠି? ବାବା ବରହର ମହାଦେବ ଜୟ ଜଗନ୍ନାଥ। ସ୍ୱାଧୀନତାର 75 ବର୍ଷ ପରେ ବି ନିଜର ହକ୍ ପାଇଁ ପରିବାର ରାଜଧାନୀରେ ଧାରଣା ଦେବାକୁ ପଡ଼ୁଛି। କଣ୍ଟି ପଞ୍ଚାୟତର ସରପଞ୍ଚ ପ୍ରକାଶ ଧଳ ଏବଂ ତାଙ୍କ ପରିବାର ଏବଂ ପୋଷା ଗୁଣ୍ଡାମାନଙ୍କ ଯୋଗୁଁ ଆଜି ପର୍ଯ୍ୟନ୍ତ ନିଜ ଭିଟାମାଟିକୁ ସେମାନେ ଫେରିପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଲୋୟର PMGରେ ନ୍ୟାୟ ପାଇଁ ନିଜ ଭିଟାମାଟି ଛାଡ଼ି ଅଖିଆ ଅପିଆ ଖରା ବର୍ଷାରେ ଧାରଣାରେ ପଡ଼ିଛନ୍ତି ପୁରା ପରିବାରର 10 ଜଣ ସଦସ୍ୟ। ସେଠାରେ ବି ପ୍ରତିବାଦ କଲେ ଖୋଦ ସରପଞ୍ଚ ମଧ୍ୟ ଦେଉଛନ୍ତି ହତ୍ୟା ଧମକ। ଶାସକ ବିଜେଡି ଦଳର ଚାପରେ ପୁରା ପ୍ରଶାସନ ଚୁପ୍ ବସିଥିବା ବେଳେ ତହସିଲଦାରଙ୍କଠାରୁ ଆରମ୍ଭ କରି ଖୋଦ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ କେହି ବି ଅଭିଯୋଗ ଶୁଣୁନାହାନ୍ତି ବୋଲି ନିରାଶ୍ର ପରିବାର ଅଭିଯୋଗ କରିଛନ୍ତି। ତେବେ ଦୀର୍ଘଦିନ ପରେ ପୀଡ଼ିତା ପରିବାର ପକ୍ଷରୁ ଗତ 26 ମାର୍ଚ୍ଚରେ ସୁବାସିନ ଧଳଙ୍କ ଅଭିଯୋଗ ଅନୁଯାୟୀ ଥାନା କେସ୍ ନମ୍ବର 151/21 ମାମଲା ରୁଜୁ କରି ଚୁପ୍ ବସିଥିବା ବେଳେ ଏଯାବତ୍ କାହାରିକୁ ଗିରଫ କରିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ନିଜର ସମସ୍ତ ଜମିକୁ ଡିମାର୍କେସନ୍ କରାଇ ପ୍ରାପ୍ୟ ମୁତାବକ ସମ୍ପତ୍ତିର ହକ୍ ପ୍ରଦାନ, ପିଲାମାନଙ୍କୁ ସ୍କୁଲ ଯିବା ବାଟରେ ସୁରକ୍ଷା ପ୍ରଦାନ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପିପିଲି ଥାନା କେସ୍ରେ ସମସ୍ତ ଅପରାଧୀମାନଙ୍କୁ ଗିରଫ ଦାବି କରିଛନ୍ତି ଉକ୍ତ ପୀଡ଼ିତା ପରିବାର। ବ୍ୟୁରୋ ରିପୋର୍ଟ, ଅବତାପ ନ୍ୟୁଜ୍।